ସହାୟତାର ହାତ ବଢ଼ାଇଲେ ବରିଷ୍ଠ ବିଜେପି ନେତା ଧର୍ମେନ୍ଦ୍ର ପ୍ରଧାନ। ଶହୀଦ ବୀରପୁତ୍ର ସୁଧୀର କୁମାର ଟୁଡୁଙ୍କର ପରିବାରଙ୍କୁ ଫୋନ୍ ଯୋଗେ ଯୋଗାଯୋଗ କରି ସହାୟତାର ହାତ ବଢ଼ାଇଛନ୍ତି। ବର୍ତ୍ତମାନର ସବୁଠାରୁ ବଡ଼ ଖବର, ଶହୀଦ ବୀରପୁତ୍ର ପରିବାରଙ୍କୁ ସହାୟତାର ହାତ ବଢ଼ାଇଲେ ବିଜେପି ନେତା ଧର୍ମେନ୍ଦ୍ର ପ୍ରଧାନ। ମୟୂରଭଞ୍ଜ ମାଟିର ଶହୀଦ ବୀରପୁତ୍ର ସୁଧୀର କୁମାର ଟୁଡୁଙ୍କର ପରିବାରଙ୍କୁ ଫୋନ୍ ଯୋଗେ ଯୋଗାଯୋଗ କରି ସହାୟତାର ହାତ ବଢ଼ାଇଛନ୍ତି ବିଜେପି ନେତା ଧର୍ମେନ୍ଦ୍ର ପ୍ରଧାନ। କୌଣସି ଭବିଷ୍ୟତରୁ ଆସି ନ ପାରିଥିବାରୁ ବିଜେପି ନେତା ଧର୍ମେନ୍ଦ୍ର ପ୍ରଧାନ ଫୋନ୍ ଯୋଗେ ଯୋଗାଯୋଗ କରି ସହାୟତାର ହାତ ବଢ଼ାଇଛନ୍ତି ଶହୀଦ ବୀରପୁତ୍ରଙ୍କର ପରିବାରଙ୍କୁ।